ଦେଢ଼କୋଟି ଖଣ୍ଡ ଟଙ୍କା ପଚାଶ ଜଣଙ୍କ ଉପରେ ଲଦି ଦେଇଛନ୍ତି। ତୁମ ସ୍ୱାମୀ ଏଠି ସୋସାଇଟିରେ କେବେ ମାଟି ମାଡ଼ି ନାହାନ୍ତି କି ଡକୁମେଣ୍ଟ ନାହିଁ, ବିନା ଡକୁମେଣ୍ଟରେ କେମିତି ପଇସା ଉଠେଇଲେ? ଚାଷୀଙ୍କ ଟଙ୍କାରେ ବାବୁଙ୍କ ମୌଜ, ବାବୁଙ୍କ ଠାରୁ ନେତାଙ୍କ ପିସି, ବାବୁ ମାଲେମାଲ ଆଉ ନେତା ବି ମାଲେମାଲ। ଚାଷୀ ବେକରେ ଖୋଜ ପକାଇବାକୁ ପଛାଉନାହାନ୍ତି ସମବାୟ ବିଭାଗର ମଙ୍ଗ ଧରିଥିବା ଅଧିକାରୀମାନେ। ରାଜ୍ୟ ସାରା କେଳେଙ୍କାରୀ, ରୋମ୍ ଜଳୁଥିବା ବେଳେ ନିରଙ୍କ ବଂଶୀବାଦନ ପରି ସବୁ ଦେଖୁଛନ୍ତି ମୁଖିଆ। ହେଲେ ଚାଷୀଙ୍କ ଆଖିରୁ ଲୁହ ପୋଛିବାକୁ କେହି ଆସୁନାହାନ୍ତି ଆଗେଇ, ଆଉ ଋଣ ଯନ୍ତ୍ରଣାରେ ପଡ଼ି ଚାଷୀ ହେଉଛି ଛଟପଟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ସମବାୟ କେଳେଙ୍କାରୀ। ଆଉ ବିବାଦରେ ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ରଣେନ୍ଦ୍ରଙ୍କ ବିରୋଧରେ ହେଉନାହିଁ ଆକ୍ସନ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ସମବାୟ ସ୍କାମ ମହାମାରୀ ରୂପ ନେଇଛି। ଚାଷୀଙ୍କ ଏହି ଅସନ୍ତୋଷ ଉପରେ ନଜର ପକାନ୍ତୁ। ଏ ହେଉଛି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପଡ଼ୋଶୀ ଜିଲ୍ଲା ଅର୍ଥାତ୍ ପାୱାରଫୁଲ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ। ଏଠି ବାମ ଡାହାଣ ହାତ କରି ଚାଷୀଙ୍କୁ ଲଗାଯାଇଛି ଚୁଣ, ଆଉ ଯାହାକୁ ନେଇ ଚାଷୀ କରିଛନ୍ତି ହାଲାବୋଲ। ଚାଷୀଙ୍କ ଅଭିଯୋଗ, ଚେକ୍ ଓ ପାସ୍ବୁକ୍ ମାଧ୍ୟମରେ ବିଭାଗର ଅଧିକାରୀମାନେ ଲୁଟି ନେଇଛନ୍ତି ଟଙ୍କା। ହେଲେ ଦୁଃଖ ଶୁଣୁନାହାନ୍ତି ବିଧାୟକ ଦେବୀ ମିଶ୍ର, ଭାଇ ପାଇଁ ସେ ଚୁପ୍ ଥିବାର ହୋଇଛି ଅଭିଯୋଗ। ଆମର ରାଜସ୍ୱ ଅଛନ୍ତି ଜଣେ ମେନ୍ ଲୋକ ମନ୍ତ୍ରୀ, ସିଏ ଆର ବିହିତ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ନେଉନାହାନ୍ତି। ଲୋକ ହନ୍ତସନ୍ତ ଏଇ ରାସ୍ତାରେ ବୁଲି ମରୁଛନ୍ତି। ତେଣୁ ଆମର ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସେ ବି ତାଙ୍କ ବ୍ଲକର କଥା କିଛି ବୁଝିବା ଦରକାର ନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ ତାଙ୍କର କୌଣସି ଅବଦାନ ନାହିଁ, ତାଙ୍କର ବି ଏଥିରେ ଭାଗଦାର ଅଛି ବୋଲି ଆମେ ବୁଝିପାରୁଛୁ। ସେ ତ ବାରମ୍ବାର ତାଙ୍କର ସେ ଉଠାଉଛନ୍ତି, ଇଏ କରୁଛନ୍ତି, ଆମକୁ ପଇସା ଦେଉନାହାନ୍ତି। ମୁଁ 20,000 ଲୋନ୍ କରିଥିଲି, 15,000 ମୁଁ ଦେଲି, 5,000 ନେଇଛନ୍ତି, ଆଉ କ'ଣ ମୋର 92,000 ପକେଇଛନ୍ତି, ଆମେ କେମିତି ସୁଝିବୁ? ଆଉ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆଠଗଡ଼ ଗୁରୁଡ଼ି ଛାଟିଆ ଅଞ୍ଚଳର। ଏଠି କୋଟି କୋଟି ଟଙ୍କାର ଟଙ୍କା ହୋଇଛି ଲୁଟ୍, ଆଉ ଚାଷୀଙ୍କ ଦେହରେ ଲଗାଯାଇଛି ଚୁଣ, ଆଉ ଏହାକୁ ନେଇ ରାସ୍ତାରେ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ। ରାସ୍ତାରେ ଜଳିଛି ମନ୍ତ୍ରୀଙ୍କ କୁଶ ପୁତଳିକା। ହେଲେ ଆକ୍ସନ ବାଳିଆ ମାଛ ଯେତେବେଳେ ଧରା ପଡ଼ିବ, ରାଜା ଭାଇ ବାଳିଆ ମାଛ, ସିଏ ସବୁ ବାଟ କରିଛନ୍ତି, ସିଏ ସବୁ ବାଟ ଦେଖାଇଛନ୍ତି। ତେଣୁକର ମୁଖ୍ୟ କାର୍ପେଟର ଯିଏକି ମୁଖ୍ୟ ଆସାମୀ, ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ରାଜା ସ୍ୱାଇଁ ଏବଂ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ। ଏମାନେ ଆରେଷ୍ଟ ନ କରି ଏଇ ଯେଉଁ ଯାଇ ଯାଇ ଲୋକଙ୍କୁ ଯେଉଁମାନେ ପିଅନ, ଏଇ ବ୍ୟାଙ୍କ ମ୍ୟାନେଜର, ଏମାନଙ୍କୁ ଆରେଷ୍ଟ କରି କ'ଣ ଲାଭ? ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆରେଷ୍ଟ କରିବା ଦରକାର। ସେହିପରି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରୁ ମଧ୍ୟ ଆସିଛି ସମାନ ଅଭିଯୋଗ। ଚାଷୀ ଧୀର ହୋଇ ଟଙ୍କାଟିଏ ବି ଋଣ କରିନଥିବା ବେଳେ ତାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଥିବାର ଅଭିଯୋଗ। ତେବେ ଋଣ କେମିତି ହେଲା ତାକୁ ନେଇ ସେ ଏବେ ଆଶା ଆଶଙ୍କାରେ। ସେମାନେ ଠକାମି କରିକରି ଏତିକି କରିଦେଇଛନ୍ ବାପା, ଟଙ୍କାଟେ ନି ନେ, ସେ ଲକ୍ଷେ ବାର ସେଟା ଟିପ ଚିହ୍ନ କରିକରି ସବୁ ନେଇଯାଇଛନ୍। ସମବାୟ ବିଭାଗରେ ମହା କେଳେଙ୍କାରୀ, ସାରା ରାଜ୍ୟରେ ଚାଷୀ ଶୋଷଣର ଶିକାର। ଚାଷୀ କାନ୍ଦୁଛନ୍ତି, ଚାଷୀଙ୍କୁ ଋଣ ଜାଲରେ ପକାଇ ବଡ଼ବଡ଼ିଆ ହସୁଥିବା ବେଳେ କେବେ ମିଳିବ ଚାଷୀଙ୍କୁ ନ୍ୟାୟ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍।